ଜାତୀୟ ସ୍ତରରେ ଚମକିଲେ ଓଡ଼ିଶାର ଲାଡ୍ଲି। ଦେଶ ଦେଖିଲା ଓଡ଼ିଆ ଝିଅ ସ୍ନିଗ୍ଧା ବିଶ୍ୱାଳଙ୍କ କମାଲ। ବନ୍ଧୁ ପରିବାର ବର୍ଗଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ। ରେଡ୍ କାର୍ପେଟରେ ଓଡ଼ିଆଙ୍କ ରାଜ। ବ୍ୟୁଟି ପ୍ରେଜେଣ୍ଟରେ ଭାଗ ନେଇ ମିସ୍ ଇଣ୍ଡିଆ ୱାର୍ଲ୍ଡ 2022 ଟାଇଟଲ ହାତେଇଲେ ଭୁବନେଶ୍ୱର ଝିଅ ସ୍ନିଗ୍ଧା ବିଶ୍ୱାଳ। ପ୍ରଥମ ଓଡ଼ିଆ ଭାବେ ସେ ଏହି ଟାଇଟଲ ହାତେଇବାରେ ସଫଳ ହୋଇଛନ୍ତି। ସେପ୍ଟେମ୍ବର 19 ନୂଆଦିଲ୍ଲୀଠାରେ ବଲିଉଡ୍ ଅଭିନେତା ଅରବାଜ ଖାନ୍ଙ୍କ ପ୍ରଡକ୍ସନ୍ ସ୍କାଏ ୱାକ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧା ଯାଇଛି। ଏହି ସଫଳତା ପାଇବା ପରେ ବନ୍ଧୁ ପରିବାରଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସ୍ନିଗ୍ଧାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଁ ତ ବହୁତ ଖୁସି, ମାନେ 15 ବର୍ଷ ହେଲାଣି ସେ ଯେଉଁ କଷ୍ଟ ଅନୁଭବ କରୁଥିଲା, ତାର ଯେଉଁ ଡ୍ରିମ୍ ଥିଲା ସେ ଆଜି ସକ୍ସେସ୍ ହେଇଛି, ମାନେ ଖୁସିରେ ମୁଁ ରହିପାରୁନି, ମୋର ଆଖିରୁ ଲୁହ ବହିଯାଉଛି। କମ୍ପିଟିସନ୍ ବହୁତ ହି ଟଫ୍ ଥିଲା, ସେଇଠୁ ଲଣ୍ଡନରୁ ଲୋକମାନେ ଆସିଥିଲେ, ଲଣ୍ଡନରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ ଆଉ କାନାଡ଼ାରୁ ଲୋକମାନେ ଆସିଥିଲେ। ମୁଁ ନିଜେ ୟୁନାଇଟେଡ୍ ଷ୍ଟେଟ୍ସରୁ ଯାଇଥିଲି, ବଟ୍ ଆଇ ୱାଜ୍ ରିପ୍ରେଜେଣ୍ଟିଙ୍ଗ ଇଣ୍ଡିଆ ଓଡ଼ିଶା। ଆଉ ବହୁତ ଟଫ୍ କମ୍ପିଟିସନ୍ ଥିଲା, ଇଣ୍ଡିଆରୁ ବି ବହୁତ ଲୋକମାନେ ପାର୍ଟିସିପେଟ୍ କରିଥିଲେ, ସ୍ପେଶାଲି ବମ୍ବେରୁ ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି ତାଙ୍କର ନିଜର ନେମ୍ ଫେମ୍ ଦେବା ପାଇଁକି। ଆଉ ଏଇ ପ୍ଲାଟଫର୍ମ ଇଜ୍ ଲାଇକ୍ ୱିଣ୍ଡୋ ଯେଉଁଠିକି ନ୍ୟୁ ଫେସେସ୍କୁ ମୌକା ମିଳେ ବଲିଉଡ୍ ଇଣ୍ଡଷ୍ଟ୍ରିରେ, ମଡେଲିଂ କରିଅର୍ରେ, ଆଉ ସେଇଥିପାଇଁକି ଏଇ ପ୍ଲାଟଫର୍ମଟା ୱାଜ୍ ରିଲି ହେଲ୍ପଫୁଲ୍। ବଟ୍ ଏଇଟା ମୋ ପ୍ୟାସନ୍କୁ ମୁଁ ପ୍ରୋଫେସନ୍ ବନେଇବା ପାଇଁ ଚାହୁଁଛି। ଏନଟିପିସିର ପୂର୍ବତନ ଫାଇନାନ୍ସ ଡିରେକ୍ଟର କୁଳମଣି ବିଶ୍ୱାଳ ଓ ମିନତୀ ବିଶ୍ୱାଳଙ୍କ ଝିଅ ହେଉଛନ୍ତି ସ୍ନିଗ୍ଧା। ସେ ଭୁବନେଶ୍ୱର ୟୁନିଟ୍ 8 ଡିଏବିରେ ସ୍କୁଲ ଶିକ୍ଷା ସାରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ସେ ଓହିଓ କଲମ୍ବସରେ ରହୁଥିବା ବେଳେ ୟୁଏସ୍ର ଆମାଜନ୍ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ସଫଳତା ପରେ ପରିବାର ଲୋକଙ୍କ ଖୁସି ଦ୍ୱିଗୁଣିତ ହୋଇଛି। ଛୋଟବେଳୁ ମଡେଲିଂ ପ୍ରତି ସ୍ନିଗ୍ଧାଙ୍କର ଅହେତୁକ ଦୁର୍ବଳତା ରହିଥିବା ବେଳେ ସେ ପ୍ରିୟଙ୍କା ଚୋପ୍ରାଙ୍କୁ ନିଜ ଆଦର୍ଶ ମାନୁଥିବା ପରିବାର ଲୋକେ କହିଛନ୍ତି। ମୁଁ ବହୁତ ଖୁସି ଯେ ମୋ ଝିଅ ମିସ୍ ଇଣ୍ଡିଆ ଟାଇଟଲ ଜିତିଛି। ଏହା ସ୍କାଏ ୱାକ୍ ପ୍ରଡ଼କ୍ସନ୍ ଦିଲ୍ଲୀରେ ଅର୍ଗାନାଇଜ୍ କରିଥିଲା, ବହୁତ ଦେଶ ବିଦେଶରୁ ଝିଅମାନେ ପାର୍ଟିସିପେଟ୍ କରିଥିଲେ, ଟପ୍ କମ୍ପିଟିସନ୍ ଥିଲା ଏବଂ ଏହି ଟପ୍ କମ୍ପିଟିସନ୍ରେ ସେ ଜିତିଥିବାରୁ ମୁଁ ବହୁତ ଖୁସି। ଏକ୍ଜାକ୍ଟଲି ମାନେ ସ୍ୱପ୍ନ ଥିଲା, ବଟ୍ ୟେସ୍ ସେଇଟା ସତ କନ୍ଭର୍ଟ ହେବ, ସେଇଟା ମାନେ ଡ୍ରିମ୍ କମ୍ ଟ୍ରୁ ଥିଲା। ଆକ୍ଚୁଆଲି ଇଟ୍ସ ୱାଟ୍ ଇଜ୍ ଡ୍ରିମ୍ କମ୍ ଟ୍ରୁ ଆମ ପାଇଁକି। ଆଣ୍ଡ ବହୁତ ଖୁସିର ଦିନ ଥିଲା, ଦୋ ଏକ୍ସପେକ୍ଟ କରିନଥିଲୁ, ବଟ୍ ଫିର୍ ବି ସେ ଜିତିଲା, ହ୍ୟାଟ୍ସ ଅଫ୍, ଆମକୁ ବହୁତ ହି ଖୁସି ଲାଗିଲା ସେଥିପାଇଁ। ଜାତୀୟ ସ୍ତରରେ ପ୍ରଥମ ଥର ଏହି ବର୍ଗରେ ସେ ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବାକୁ ସ୍ନିଗ୍ଧା ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।